କରିବି? ଘରେ ଗୋଟେ ବି ଦାନା ନାହିଁ। ଗାୟତ୍ରୀ କହିଲା, ଜଣା ନାହିଁ ରେ ମା, ଆମେ କଣ କର୍ମ କରିଛୁ ଯେ ଯାହା ପାଇଁ ଆମ ଦାରିଦ୍ର୍ୟ ଦୂର ହିଁ ହେଉନି। 5 ବର୍ଷ ପୂର୍ବେ ଗାୟତ୍ରୀର ସ୍ୱାମୀର ମୃତ୍ୟୁ ହୋଇଯାଇଥିଲା ଏବଂ ତା ପୁଅ ବାହାଘର ପରେ ବିଦେଶ ପଳେଇ ଯାଇଥିଲା, ଯାହାର କିଛି ପତ୍ତା ବି ନଥିଲା। ଶାଶୁ ବୋହୂ 2 ଜଣ ମାଗି ଯାଚି ଚଳି ଯାଉଥିଲେ। ଯେଉଁଦିନ କିଛି ନ ମିଳେ ଉପାସରେ ଶୋଇ ପଡୁଥିଲେ। ଏପରି ଗୋଟେ ଦିନ ନନ୍ଦିନୀ କହିଲା, ମା, ଆମେ ଯଦି ଏମିତି ବସି ରହିବା, ହାତ ଗୋଡ଼ ନ ଚଲେଇବା, ତାହେଲେ ଆମେ ଚଳିପାରିବାନି। ତୁ ଠିକ୍ କହିଲୁ ବୋହୂ, ଆମକୁ ପରିଶ୍ରମ କରିବାକୁ ପଡ଼ିବ, ନହେଲେ ଆମକୁ ଖାଇବା ପାଇଁ ବି ମିଳିବ ନାହିଁ। ଶାଶୁ ବୋହୂ 2 ଜଣ କାମ ସନ୍ଧାନରେ ବାହାରି ପଡ଼ିଲେ। ମାଳିନୀ ନାମକ ଜଣେ ମହିଳା ତାଙ୍କୁ କାମ ଦେଲା ଏବଂ କହିଲା, କାଲି 2 ଜଣ ଶାଶୁ ବୋହୂ ଠିକ୍ ଟାଇମରେ କାମକୁ ଆସିବ। ରାସ୍ତାରେ ଆସିଲା ବେଳେ ନନ୍ଦିନୀ କହିଲା, ମା, ଦେଖିଲ ତ ସେ ମହିଳାର ଘର କେତେ ବଡ଼ ଆଉ କେତେ ସୁନ୍ଦର। ହଁ ରେ ମା, ସବୁ ଟଙ୍କା ଯୋଗୁଁ ସମ୍ଭବ ହୋଇଛି। ବୋହୂ, ଆମର ବି ଏପରି ଲଟେରୀ ଲାଗି ଯାଇନଥାନ୍ତା କି ଆମେ ବି ଏତେ ବଡ଼ ଘର ତିଆରି କରିଥାନ୍ତୁ। ସେମାନେ ଏମିତି କଥା ହୋଇ ହୋଇ ଆସୁଥାନ୍ତି। ଦେଖିଲେ ଗୋଟେ ଦୋକାନରେ ବହୁତ ଭିଡ଼, ଆଉ ଜଣେ ଲୋକ ସେଠାରେ ଲଟେରୀ ବିକ୍ରି କରୁଛି, ଆଉ ସେଥିରେ କୋଟିପତି ହୋଇପାରିବ ବୋଲି ଲୋକଟି କହୁଛି। ଏହା ଶୁଣି 2 ଶାଶୁ ବୋହୂ ଘରକୁ ଆସିଲେ ଏବଂ ତା ପରଦିନଠାରୁ କାମରେ ଗଲେ। କିଛି ଦିନ ପରେ ସେମାନେ ତାଙ୍କ ମାଲିକାଣୀଠାରୁ ତାଙ୍କ ରୋଜଗାର ଟଙ୍କା ଆଣିଲେ, ଆଉ ସେଇ ଟଙ୍କାରେ ଲଟେରୀର ସବୁ ଟିକେଟ କିଣି ଆଣିଲେ। ଆଉ 2 ଶାଶୁ ବୋହୂ ଲଟେରୀ ଦିନକୁ ଅପେକ୍ଷା କରି ରହିଲେ। ଦେଖୁ ଦେଖୁ ସେ ଦିନ ମଧ୍ୟ ଆସିଗଲା, ଆଉ 2 ଶାଶୁ ବୋହୂ ନିଜ ଲଟେରୀ ନମ୍ବର ଚେକ୍ କରି ଜାଣିବାକୁ ପାଇଲେ ସେମାନେ ପୁରା 1 କୋଟି ଟଙ୍କା ଜିତିଛନ୍ତି। 2 ଶାଶୁ ବୋହୂ ଖୁସିରେ ନାଚି ଉଠିଲେ। ସେତିକି ଟଙ୍କାରେ ସେମାନେ 2 ଜଣ ଗୋଟେ ଆପାର୍ଟମେଣ୍ଟ ତିଆରି କଲେ। ବର୍ତ୍ତମାନ ଶାଶୁ ବୋହୂ 2 ଜଣ ଖୁସିରେ ରହିଲେ। ସାଙ୍ଗମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ ଆଜି ଦିନର କ୍ୱେଶ୍ଚିନ୍ ହେଉଛି 2 ଶାଶୁ ବୋହୂ କେମିତି ଧନୀ ହେଲେ। ସାଙ୍ଗମାନେ ଆଜି ଦିନର କ୍ୱେଶ୍ଚିନ୍ର ଅପସନ୍ ଗୁଡ଼ିକ ନାହିଁ। ସାଙ୍ଗମାନେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି କମେଣ୍ଟ ଦ୍ୱାରା ଜଣାନ୍ତୁ।